ସେହି ସମୟରେ ପୃଥିବୀରେ ମହର୍ଷି ଦୁର୍ବାସା କଠୋର ତପସ୍ୟା କରୁଥିଲେ। ଦେବରାଜ ଇନ୍ଦ୍ରଙ୍କ ମନରେ ଭୟ ସୃଷ୍ଟି ହେଲା ଯେ କାଳେ ଋଷି ନିଜ ତପସ୍ୟା ବଳରେ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇଯିବେ ଏବଂ ସ୍ୱର୍ଗ ଉପରେ ଶାସନ କରିବେ। ନିଜର ସିଂହାସନ ବଞ୍ଚାଇବା ପାଇଁ ଇନ୍ଦ୍ର ପୁଞ୍ଜିକ ସ୍ଥଳଙ୍କୁ ଆଦେଶ ଦେଲେ ଯେ ପୃଥିବୀକୁ ଯାଇ ଦୁର୍ବାସା ଋଷିଙ୍କ ଧ୍ୟାନ ଭଙ୍ଗ କର। ଇନ୍ଦ୍ରଙ୍କ ଆଦେଶର ପାଳନ କରି ସେ ଋଷିଙ୍କ ଆଶ୍ରମକୁ ଗଲେ ଏବଂ ତାଙ୍କ ତପସ୍ୟାରେ ବାଧା ସୃଷ୍ଟି କଲେ। ଋଷି ଦୁର୍ବାସା କ୍ରୋଧିତ ହୋଇ ଆଖି ଖୋଲିଲେ ଏବଂ ତାଙ୍କୁ ଅଭିଶାପ ଦେଲେ, ତୁ ଜଣେ ଚଞ୍ଚଳ ବାନର ପରି ବ୍ୟବହାର କରିଛୁ, ତେଣୁ ପୃଥିବୀରେ ତୋର ମୁହଁ ମଧ୍ୟ ବାନର ଭଳି ହୋଇଯିବ। ଅପ୍ସରା ଜଣକ କାନ୍ଦି କାନ୍ଦି ଋଷିଙ୍କ ପାଦ ଧରି କ୍ଷମା ମାଗିଲେ। ସେତେବେଳେ ଋଷି ଦୟାପରବଶ ହୋଇ ମୁକ୍ତିର ଉପାୟ ବତାଇଲେ। ସେ କହିଲେ, ଯେଉଁଦିନ ତୁ ଭଗବାନ ଶିବଙ୍କର ଧଧସ ରୁଦ୍ର ଅବତାରଙ୍କୁ ଜନ୍ମ ଦେବୁ, ସେଦିନ ତୁ ପୁଣି ଥରେ ଅପ୍ସରା ରୂପ ଫେରି ପାଇବୁ। ଏହି ଅଭିଶାପ କାରଣରୁ ସେହି ଅପ୍ସରା ପୃଥିବୀରେ ବାନର ରାଜ କୁଞ୍ଜରଙ୍କ ଘରେ କନ୍ୟା ରୂପେ ଜନ୍ମ ନେଲେ, ଯାହାଙ୍କ ନାମ ଅଞ୍ଜନା ରଖାଗଲା। ବଡ଼ ହେବା ପରେ ତାଙ୍କର ବିବାହ ମହାନ ବାନର ଯୋଦ୍ଧା କେଶରୀଙ୍କ ସହ ହେଲା, କିନ୍ତୁ ଅଭିଶାପରୁ ମୁକ୍ତି ପାଇଁ ତାଙ୍କୁ ଏକ ପୁତ୍ରର ଆବଶ୍ୟକତା ଥିଲା। ତେଣୁ ମାତା ଅଞ୍ଜନା ହମ୍ପିର ଏହି ଅଞ୍ଜନାଦ୍ରି ପର୍ବତ ଉପରେ ଭଗବାନ ଶିବଙ୍କର ଘୋର ତପସ୍ୟା କଲେ। ବର୍ଷ ବର୍ଷର ତପସ୍ୟାରେ ଶିବ ପ୍ରସନ୍ନ ହେଲେ ଏବଂ ବାୟୁଦେବଙ୍କ ମାଧ୍ୟମରେ ଅଞ୍ଜନାଙ୍କ ଗର୍ଭରେ ନିଜର ଦିବ୍ୟ ଶକ୍ତି ସ୍ଥାପିତ କଲେ। ତାପରେ ଏହି ପାହାଡ଼ ଉପରେ ଜନ୍ମ ହେଲେ ବଜରଙ୍ଗ ବୋଲି। ହନୁମାନଙ୍କ ଜନ୍ମ ହେବା ମାତ୍ରେ ମାତା ଅଞ୍ଜନା ଅଭିଶାପରୁ ମୁକ୍ତ ହୋଇଗଲେ। ଆଜି କର୍ଣ୍ଣାଟକର ହମ୍ପିରେ ଅବସ୍ଥିତ ଏହି ଅଞ୍ଜନାଦ୍ରି ପର୍ବତ ସେହି ପବିତ୍ର ଘଟଣାର ସାକ୍ଷୀ ହୋଇ ରହିଛି। ପ୍ରାୟ ଫଭପଟି ପାହାଚ ଚଢି ଆଜି ମଧ୍ୟ ଭକ୍ତମାନେ ହନୁମାନଙ୍କ ଜନ୍ମସ୍ଥାନ ଦର୍ଶନ କରିବାକୁ ଆସନ୍ତି। ପବନପୁତ୍ର ହନୁମାନଙ୍କ ପାଇଁ କମେଣ୍ଟରେ ଜୟ ବଜରଙ୍ଗ ବୋଲି ନିଶ୍ଚୟ ଲେଖନ୍ତୁ।